ବାଲେଶ୍ୱର ଜିଲ୍ଲା ନୀଳଗିରି କେଏସି ହାଇସ୍କୁଲ ପଡ଼ିଆରେ ଏକ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କଳାକାର ସଂଘର ରାଜ୍ୟ ସଭାପତି ତଥା ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଉତ୍ତର ଓଡ଼ିଶା କଳାକାର ସଂଘର ସଭାପତି ତଥା ଯାତ୍ରା ନାୟକ ଗୌର ଦାସ, ବରିଷ୍ଠ ଅଭିନେତା ଦାମ ପଣ୍ଡା, ଲୋକନାଥ ଲେଙ୍କା, ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ସହ ଶତାଧିକ ବହୁ ବରିଷ୍ଠ ଓ କନିଷ୍ଠ ସ୍ତରରେ ବିଭିନ୍ନ ବର୍ଗର କଳାକାର ଯୋଗ ଦେଇଥିଲେ। ବିଭିନ୍ନ ସ୍ତରରେ ଉଲ୍ଲେଖନୀୟ ଅଭିନୟ ପାଇଁ ବହୁ କଳାକାରଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କଳାକାରଙ୍କୁ ସରକାରୀ ପଞ୍ଜୀକୃତ କରିବା ସହ ମାସିକ ଭତ୍ତା 3,000 ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କଠାରେ କେନ୍ଦ୍ରମନ୍ତ୍ରୀ ଓ ବିଧାୟକ ଜରିଆରେ ଦାବି ଜଣାଇଥିଲା ସଂଘ। ମୁଁ ଦାବିକୁ ସବୁ ପଢ଼ିଲି, ମୁଁ ଏ ବିଷୟରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବି ଏବଂ ଚିଠି କରିବି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, ରାଜ୍ୟ ସରକାର ମନ୍ତ୍ରୀ ସହିତ ଆଲୋଚନା କରିବି। ବଢ଼ିଆ ଆନନ୍ଦଦାୟକ, ପ୍ରେରଣାଦାୟକ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଓଡ଼ିଶା ଯାତ୍ରା କଳାକୁ ଲୋକନାଟକର ସରକାରୀ ମାନ୍ୟତା ଓ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରୁ ବଞ୍ଚିତ କଳାକାରମାନଙ୍କୁ ଖୁବ୍ ଶୀଘ୍ର ସାମିଲ କରିବା ପାଇଁ ଦାବି କରିଥିଲେ କଳାକାର ସଂଘ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।